ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ସମର୍ଥ କାର୍ଯ୍ୟାଳୟ ପରିସରରେ ବିଶ୍ୱ ବ୍ରେଲି ଦିବସ ତଥା ବ୍ରେଲିଲିପ୍ର ପ୍ରତିଷ୍ଠାତା ଲୁଇସ୍ ବ୍ରେଲ୍ଙ୍କ 214ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିକଳାଙ୍ଗ ମଞ୍ଚର ରାଜ୍ୟ ସଭାପତି ତଥା ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥର ସଭାପତି ଶ୍ରୀ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ, ବିଭାଗୀୟ ଉପଖଣ୍ଡ ଅଧିକାରିଣୀ ଶ୍ରୀମତୀ ଉତ୍ସର୍ଗୀତା ବଡ଼ରହିତ ଓ ଅଧ୍ୟାପକ ଶ୍ରୀ ସୋମନାଥ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ହୋଇ ଆଜିର ଏହି ବିଶ୍ୱ ବ୍ରେଲି ଦିବସ ତଥା ବ୍ରେଲିଲିପ୍ର ପ୍ରତିଷ୍ଠାତା ଲୁଇସ୍ ବ୍ରେଲ୍ଙ୍କ 214ତମ ଜନ୍ମ ଜୟନ୍ତୀ ବିଷୟରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନେ ବ୍ରେଲ୍ ଲିପି ପଢ଼ିବା ଓ ତା'ର ଅଧିକ ବ୍ୟବହାର କରିବା ପାଇଁ ଆହ୍ୱାନ ଦେବା ସହ ଏହାର ପ୍ରଚାର ପ୍ରସାର କିପରି କରାଯାଇପାରିବ ସେ ବିଷୟରେ ନିଜ ନିଜ ମତ ରଖିଥିଲେ। ଏଥିସହ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ଓ ଅନ୍ୟମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ରହିଥିବା ବିଭିନ୍ନ ପ୍ରୋତ୍ସାହନ ଓ ସହାୟତା ସମ୍ପର୍କରେ ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସମର୍ଥର ଜିଲ୍ଲା ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ମହାରଣା ସଂଯୋଜନା କରିଥିବା ବେଳେ ଦୃଷ୍ଟିହୀନମାନଙ୍କ ପାଇଁ ସ୍ୱତନ୍ତ୍ର ସଫ୍ଟୱେୟାର ନନ୍ ଭିଜୁଆଲ ଡେସ୍କଟପ୍ ତଥା ଅଦୃଶ୍ୟ କମ୍ପ୍ୟୁଟର ସିଷ୍ଟମର ଶୁଭ ଉଦ୍ଘାଟନ କରାଯାଇଥିଲା। ଗଜପତିରୁ କ୍ରିତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।